ନମସ୍କାର। ପ୍ରଥମ ଶ୍ରେଣୀ ହସ ଖେଳ ବହିର ଦ୍ୱିତୀୟ ପାଠରେ ଗୋଟିଏ ଗପ କହିବି, ପିଲାମାନେ ଶୁଣ। ଟୁନା ଟୁନି ବଣକୁ କାଠ ଗୋଟେଇବାକୁ ଯାଉଥିଲେ। ବଣରେ କାଠ ଗୋଟାଇବା ସମୟରେ ଗୋଟିଏ ବାଘକୁ ଦେଖିଲେ। ବାଘ ଦେଖି ଟୁନା ଟୁନି ଡରିଗଲେ। ବାଘ ସେମାନଙ୍କୁ ଅଭୟ ପ୍ରଦାନ କରି କହିଲା, "ଆସ, ଆମେ ବସି ଆଲୋଚନା କରିବା।" ବାଘ କହିଲା, "କାଠ ତମେ କାହିଁକି ଗୋଟାଉଥିଲ?" ଟୁନା ଟୁନି କହିଲେ, "କାଠରେ ଆମ ଘରେ ରୋଷେଇ କରାହୁଏ।" "ଆଚ୍ଛା, ଠିକ ଅଛି, ତମ ଘରେ କି କି ରୋଷେଇ ହୁଏ?" ଟୁନା ଟୁନି କହିଲେ, "ଆମ ଘରେ ଭାତ, ଡାଲି, ତରକାରୀ, ଶାଗ, ବିଭିନ୍ନ ପ୍ରକାର ପିଠା ତିଆରି ହୁଏ।" ବାଘ ମାମୁଁ କହିଲା, "ଠିକ ଅଛି, ମୋତେ କୁହ ତମ ଘରେ କି କି ପିଠା?" ନା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ପୋଡ଼ ପିଠା, ଚକୁଳି ପିଠା। "ଆଚ୍ଛା, ଠିକ ଅଛି, ତମେ ମୋତେ ସେ ଚକୁଳି ଖାଇବାକୁ ଦେଲେ ମୁଁ ତମକୁ ଛାଡ଼ିଦେବି।" ଟୁନା ଟୁନି ରାଜି ହୋଇ ବାଘ ମାମୁଁଙ୍କୁ ଆସନ୍ତାକାଲି ତାଙ୍କ ଘରକୁ ଚକୁଳି ଖାଇବା ପାଇଁ ନିମନ୍ତ୍ରଣ କଲେ। ପିଲାମାନେ, ଏଥର ଗୀତଟି ଗାଇବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, "ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ।" ଚୌକି କଲା କଟ କଟ, ବାଘ ମାମୁଁ ଛଟ ପଟ। Thanks.